ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ କିଙ୍ଗ ଦିଲୀପ। ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ ଓଡ଼ିଶାର ଘରେ ଘରେ ପରିଚିତ ଟିପିକାଲ ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦିୱାଲି ଉପଲକ୍ଷେ ଗୁଡ଼ ଆରିସା। ପ୍ରଥମେ ଅରୁଆ ଚାଉଳକୁ ଏକ ପାତ୍ରରେ ପାଣି ଦେଇ 5ରୁ 6 ଘଣ୍ଟା ଭିଜାଇ ରଖନ୍ତୁ। 5-6 ଘଣ୍ଟା ହୋଇଗଲା ପରେ ଚାଉଳକୁ ଏକ ଜାଲିକି କାଢ଼ି ରଖନ୍ତୁ। ଚାଉଳରୁ ସମ୍ପୂର୍ଣ୍ଣ ରୂପେ ପାଣି ଛାଡ଼ିଗଲା ପରେ ତାକୁ ନେଇ ଆମେ ଚାଉଳ ଚୁନା ପ୍ରସ୍ତୁତ କରିବା। ଏଠାରେ ଆମେ ଚାଉଳକୁ 5-6 ଘଣ୍ଟା ପୂର୍ବରୁ ଭିଜାଇ ରଖିଥିଲୁ। ବର୍ତ୍ତମାନ ତାକୁ ଆମେ ଜାଲିକୁ ଛାଣି ରଖିଛୁ। ଚାଉଳରୁ ସମ୍ପୂର୍ଣ୍ଣ ପାଣି ଛାଡ଼ିଗଲା ପରେ ଆମେ ନେଇ ଚାଉଳ ଚୁନା ପ୍ରସ୍ତୁତ କରିବୁ। ବର୍ତ୍ତମାନ ଚାଉଳରୁ ସମ୍ପୂର୍ଣ୍ଣ ରୂପେ ପାଣି ଛାଡ଼ି ଯାଇଥିଲା। ଆମେ ତାକୁ ଆଣି ଢିଙ୍କି ସାହାଯ୍ୟରେ କୁଟି ପ୍ରସ୍ତୁତ କରିବା ଚାଉଳର ଚୁନା। ଚାଉଳ ଚୁନାକୁ ଏକ ଚଲା ସାହାଯ୍ୟରେ ଚଲାଇ ରଖନ୍ତୁ। ଏଠାରେ ଧ୍ୟାନ ରଖିବେ, ଚାଉଳ ଚୁନାକୁ ସମ୍ପୂର୍ଣ୍ଣ ଚିକ୍କଣ କରି ଚଲାଇବେ ନାହିଁ, ଟିକେ ଖଦଡ଼ା ରଖି ଚଲାଇବେ। କାରଣ ଚିକ୍କଣ ହୋଇଗଲେ ଆରିସା ପିଠା ଦାନ୍ତକୁ ନରମ ଲାଗିଥାଏ ଏବଂ ଦାନ୍ତରେ ଛିଡ଼ି ନଥାଏ। ତେଣୁ ଟିକେ ଖଦଡ଼ା ରଖି ଚଲାଇଲେ ତାହା ଦାନ୍ତକୁ କ୍ରିସ୍ପି ଲାଗିଥାଏ। ବର୍ତ୍ତମାନ ଆମେ ଗୁଡ଼ ପାଗ ପ୍ରସ୍ତୁତ କରିବା। ଯେହେତୁ ଆମେ 1.5 କିଲୋରୁ ଅଧିକା ଚାଉଳ ଚୁନା ନେଇଛେ, ତେଣୁ ଆମେ ଏଠାରେ 1 କେଜିରୁ ଟିକେ ଅଧିକା ଗୁଡ଼ ନେବା ଏବଂ ସେଥିରେ ଅଳ୍ପ ପାଣି ଦେଇ ଗୁଡ଼କୁ ପାଗ କରିବା। ଟିକେ ଉତୁରା ଆସିଲେ ସେଥିରେ ଆମର କଟା ଯାଇଥିବା ନଡ଼ିଆ ଏବଂ ରାଶିକୁ ପକାଇବା। ପାଗ କରାଯାଉଥିବା ଗୁଡ଼କୁ ମଝିରେ ମଝିରେ ଏକ ଖଡ଼ିକା କାଠି ସାହାଯ୍ୟରେ କିମ୍ବା ଏକ ଚାମଚ ସାହାଯ୍ୟରେ ଘାଣ୍ଟି ରଖନ୍ତୁ, ନଚେତ୍ ଗୁଡ଼ ତଳେ ଲାଗିଯାଇପାରେ। ଯେତେବେଳେ ଦେଖିବେ ଏହିପରି ସମ୍ପୂର୍ଣ୍ଣ ରୂପେ ଉତୁରା ଆସିଯାଉଛି, ସେତେବେଳେ ଏକ ପାତ୍ରରେ କିଛି ଜଳ ନେଇ ଆମର ପାଗ କରାଯାଉଥିବା ଗୁଡ଼କୁ ସେଥିରେ ପକାଇବା ଏବଂ ଯଦି ତାହା ହାତକୁ ଅଠାଳିଆ ଲାଗି ଜେଲି ଟାଇପ୍ର ହୋଇଯିବ, ଜାଣିବା ଗୁଡ଼ ପାଗ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ପାଗ କରିଥିବା ଗୁଡ଼ରେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ପକାଇ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏଠାରେ ଧ୍ୟାନ ରଖନ୍ତୁ, ଚାଉଳ ଚୁନାକୁ ସମ୍ପୂର୍ଣ୍ଣ ଏକାଥରକେ ଢାଳି ଦେବେ ନାହିଁ, ନଚେତ୍ ତାହା ବିଣ୍ଡା ହୋଇଯିବ। ତେଣୁ ଆମେ ଅଳ୍ପ ଅଳ୍ପ କରି ଚାଉଳ ଚୁନାକୁ ନେଇ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣିକୁ ଏହିପରି ଗୋଲ ଗୋଲ କରି ତେଲ ଗରମ ହେଲା ପରେ ଛାଣନ୍ତୁ ଆରିସା ପିଠା। ଆରିସା ପିଠାର ଗୋଟେ ସାଇଟ୍ ହୋଇଗଲା ପରେ ତାକୁ ଓଲଟାଇ ଅନ୍ୟ ସାଇଟ୍ରେ ଛାଣନ୍ତୁ। ଏଠାରେ ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ଦେବାକୁ ଚାହୁଁଛି। ଆପଣମାନେ ଥରକେ 3ରୁ 4ଟା ଆରିସା ପିଠାକୁ ନେଇ ଛାଣନ୍ତୁ, ଯାହାଦ୍ୱାରା କେହି କାହା ସହିତ ଲାଗିବେ ନାହିଁ ଏବଂ ଆରିସା ପିଠା ଭଲରେ ଛାଣି ହେଇଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗୁଡ଼ ପାଗରେ ଗୁଡ଼ ଆରିସା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଶେଷରେ ଆପଣମାନଙ୍କୁ କିଛି ଟିପ୍ସ ଦେବାକୁ ଚାହେଁ। ଯଦି ଆପଣଙ୍କ ଘରେ ଢିଙ୍କି ନାହିଁ, ଆପଣ ହେମଦସ୍ତା କିମ୍ବା ଗ୍ରାଇଣ୍ଡରରେ ମଧ୍ୟ ଚାଉଳ ଚୁନାକୁ ପ୍ରସ୍ତୁତ କରିପାରିବେ। ଯଦି ଆପଣମାନେ ଗ୍ରାଇଣ୍ଡର୍ କିମ୍ବା ହେମଦସ୍ତାରେ ଚାଉଳ ଚୁନା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଚାଉଳକୁ ପାଣିରୁ କାଢ଼ି ଛାଣି ରଖିଥିବା ଜାଲିରୁ ଚାଉଳରୁ ପାଣି ସମ୍ପୂର୍ଣ୍ଣ ଛାଡ଼ିଗଲା ପରେ ଚାଉଳକୁ ଏକ କପଡ଼ାରେ ଶୁଖାଇ ରଖନ୍ତୁ। କପଡ଼ାରେ ସମ୍ପୂର୍ଣ୍ଣ ରୂପେ ଚାଉଳ ଶୁଖିଗଲା ପରେ ତାକୁ ନେଇ ଗ୍ରାଇଣ୍ଡର୍ କିମ୍ବା ହେମଦସ୍ତାରେ ଚାଉଳ ଚୁନା ପ୍ରସ୍ତୁତ କରି ଚଲାରେ ଚଲାଇ ରଖନ୍ତୁ। ଏବଂ ଯେଉଁଦିନ ଚୁନା ପ୍ରସ୍ତୁତ କରୁଛନ୍ତି, ସେହିଦିନ ହିଁ ଆରିସା ତିଆରି କରନ୍ତୁ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ମାର୍କେଟରେ ମିଳୁଥିବା ଚୁନା କିମ୍ବା ମେସିନରେ ଚୁରା ଯାଇଥିବା ଚୁନାରେ ଆରିସା କଦାପି ପ୍ରସ୍ତୁତ କରନ୍ତୁ ନାହିଁ।